କିଛି ନାହିଁ, କୌଣସି ସୁବିଧା ଏ ଗ୍ରାମକୁ କରେଇ ଦେଉନାହାନ୍ତି ସରକାର। ତାପରେ ମୋ ନାଁ ଲିଟି ନାୟକ, ଖଇରା ସାହି ମୋ ଘର। ଆମର କୌଣସି ସୁବିଧା ନାହିଁ, ପାଣି ନାହିଁ, ନଳକୂପ ଗୋଟିଏ ଭାଙ୍ଗି ଯାଉଛି, ଆମେ ଚୁଆରୁ ମଇଳା ପାଣି ଆଣି ଖାଉଛୁ। ତୁମର ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ଘର ନାହିଁ, ଆମର ସବୁ ବାଟେ ଆମେ ଅସୁବିଧା ହେଉଛୁ। ଆଉ ଗର୍ଭବତୀ ସ୍ତ୍ରୀ ଲୋକଙ୍କ ପାଇଁ ବି କିଛି ସୁବିଧା ନାହିଁ, ସେ ଦେହପା ହେଲେ ତାଙ୍କୁ ବି ମେଡିକାଲ ନେବା ପାଇଁ ବି ଗାଡ଼ି ନାହିଁ କି କୌଣସି ସୁବିଧା ନାହିଁ, ଗାଡ଼ି ବି ଆଇପାରୁନି, ରାସ୍ତା ନାହିଁ, ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ଆଉ ସେଇଥି ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ। ସରକାରଙ୍କୁ ଏତିକି ଅନୁରୋଧ, ଆମ ପାଇଁ କିଛି ସୁବିଧା ସେ କରନ୍ତୁ। ହଇରାଣିଆ ହେଲେ ଯିବାକୁ ଅସୁବିଧା ହେନୁ, ଆଉ ମେଡିକାଲ ମାନଙ୍କୁ କଲେକ୍ଟର କହିକି ଗଲେ ଆଡ୍ କରିବାକୁ କଷ୍ଟ। କେତେ ବର୍ଷ ହେଲା ରହିଲଣି ମାଉସୀ? ଆମେ କେତେ 10 20 କି 40 ଟୁନି ନାୟକ, ଢେଙ୍କାନାଳ ଜିଲ୍ଲା ଗୌତମ ପଞ୍ଚାୟତ ଖଇରା ସାହି ଗାଁରୁ। ଆଜ୍ଞା, ଆମ ଗାଁକୁ କୌଣସି ସୁବିଧା ନାହିଁ, ଖାଲି ଆପ୍ଲାଏ କରିଥିଲୁ, ଘର ଖଣ୍ଡେ ଖଣ୍ଡେ ଦେଇଛନ୍ତି, ଅଳପ 10-8 ଘର ପାଇଛନ୍ତି, ଆଉ 3 ଘର ଅଛନ୍ତି ହେଲା। ଆମ ଗାଁରେ ସ୍କୁଲ ବି ନାହିଁ, ଆମ ପିଲା ଯାଇକିନି 5 କିଲୋମିଟରରେ ପାଠ ପଢ଼ୁଛନ୍ତି ଗୋଟିଏ ନଳକୂଅ। ସେଇ ନଳକୂଅ ଖରାପ ହେଲେ ଆମେ ଯାଇ ନଈରୁ ପାଣି ଖାଉଛୁ, ଗୋଟେ ଚଭକାରୁ, ଭାରି ଅପରିଷ୍କାର ପାଣି। ରାସ୍ତା ନାହିଁ, ରାସ୍ତା ଶାସନ କଲେ କିନ୍ତୁ ନେତାମାନେ ଭାଙ୍ଗିକିନି କୁଆଡ଼େ କ'ଣ କଲେ ଯେ ଆଉ ରାସ୍ତା ଅଧା କରିଦେଇଛନ୍ତି। ଆଜ୍ଞା, ଖାଲି ଗାଁ ମୁଣ୍ଡ ଯାଏ ଯାଇଛି, ଆଉ ଆମ ଗାଁକୁ ଗାଡ଼ି ଆସିପାରୁନି, 108 ଗାଡ଼ି ନାହିଁ କି କୌଣସି ଅଟୋ ଫଟୋ ବି ଆମ ଗାଁକୁ ଆସୁନି। ଗୋଟେ ପେସେଣ୍ଟ ହେଲେ ବି ସିଏ ଭାରି ଅସୁବିଧାରେ ପଡ଼ୁଛି, ଆମେ ତାକୁ ବୋହିକି କାନ୍ଧରେ ନେଇକି ଆମର ମରଦମାନେ ନେଇକି ଯାଉଛନ୍ତି ହେଲା। ତାପରେ ଆମ ଗାଁର ଯେକୌଣସି ଅସୁବିଧା ପାଇଁ ଯେତେ ଭୋଟ ହାଟରେ ଠିଆ ହେଉଛନ୍ତି, ଆଜି ଏଇଟା କରିଦେବୁ ସେଇଟା କରିଦେବୁ କହିଦେଇକି ଯାଉଛନ୍ତି, ଆଉ କେହି ଶୁଣୁନାହାନ୍ତି ହେଲା। ରାସନ କାର୍ଡ଼ କେତେ ଘରଙ୍କର ବି ନାହିଁ, ସେମାନେ ପରିବାର ଏଇଠି ଲୋକ କେତେ ସରକାର ସୁବିଧା ଦେଉଛି, କୌଣସି ସୁବିଧା ସେମାନେ ବି ପାଇପାରୁନାହାନ୍ତି। ଅଧେ ଲୋକ ପାଇଲେ, ଅଧେ ଲୋକ ବି ପାଇନାହାନ୍ତି। କଲେକ୍ଟର ବି କହିକି ଗଲେ କାର୍ଡ଼ ଆଡ୍ କରିଦେବୁ, ଆଡ୍ ବି କଲେ ନାହିଁ ହେଲା। ହାତୀ ଚାରିକର ଆମର ଜଙ୍ଗଲ ଏରିଆ, କରେଣ୍ଟ ବି ନାହିଁ, କରେଣ୍ଟ କାଟି ଦେଇଛନ୍ତି ସେଇ ଦେଖନ୍ତୁ ସୁନ୍ଦର। ଆଉ ବର୍ଷା ହେଲେ କରେଣ୍ଟ ନାହିଁ କି କୌଣସି ଅସୁବିଧା ନାହିଁ, ବର୍ଷେ ହେଲା କରେଣ୍ଟ ଆମ ଗାଁକୁ ଦେଉନାହାନ୍ତି। ଆଗରୁ ଆସିଥିଲା ବି ପେଲ ଲାଇନ୍ ଜାଳୁଥିଲୁ, ତାପରେ ବି ବର୍ଷେ ହେଲା କରେଣ୍ଟ ନାହିଁ।
ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମ ପାଇଁକା ଟିକେ ସୁବିଧା କରିଦେବେ, ସ୍କୁଲ ରାସ୍ତା ଆଉ କେଉଁମାନେ ଘର ପାଇନାହାନ୍ତି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଏତିକି ସୁବିଧା ଯଦି କରାଇ ଦିଅନ୍ତି ପ୍ରଭୁ ଯେଉଁ ଆମେ ତାଙ୍କ ପାଖରେ ଚିରକୃତ ହେବୁ। ମୋ ନାମ ସୁନିତା ନାୟକ, ଖଇରାସାହି ଗ୍ରାମ, ଓଡ଼ାପଡ଼ା ବ୍ଲକ, ପୋତମ ପଞ୍ଚାୟତ। ଆଜ୍ଞା, ଏ ଗାଁକୁ କୌଣସି ସୁବିଧା ନାହିଁ, ରାସ୍ତା ନାହିଁ, ପାନୀୟ ଜଳ ପାଇଁ କିଛି ବି ବ୍ୟବସ୍ଥା ନାହିଁ, ସ୍କୁଲ ନାହିଁ, କିଛି ବି ନାହିଁ ଏ ଗାଁକୁ। ଆଉ ବହୁତ ଅସୁବିଧାରେ ସମ୍ମୁଖୀନ ଲୋକ ହେଉଛନ୍ତି ସମସ୍ତେ। ମେଡ଼ିକାଲ କେସ୍ ଗୋଟେ ପଡ଼ିଲେ ବି ଯାଇପାରୁନାହାନ୍ତି, ଗାଡ଼ି ଗାଁକୁ ଆସିପାରୁନାହିଁ, ସେ ପେସେଣ୍ଟକୁ ବହିଁ ଧରିକି ଯାଉଛନ୍ତି ରାସ୍ତା ସାଇଡ଼କୁ, ରାସ୍ତାକୁ ଗାଡ଼ି ଆସିଲେ ଯାଇକି ଗୋଟେ କିଲୋ ଦୁଇ କିଲୋମିଟର ଯିବା ପାଇଁ ପଡ଼ୁଛି। ପେସେଣ୍ଟକୁ ବହିଁ ଧରିକି ନେଇକି ଆସିଲେ ତାଙ୍କୁ ଗାଡ଼ି ଆସିକି ନେଇକି ଯାଉଛି, କିନ୍ତୁ ଏ ଗ୍ରାମକୁ ଗାଡ଼ି ଆସିପାରୁନାହିଁ, ରାସ୍ତା ନାହିଁ, ବହୁତ ଆସିକି ଇନକ୍ୱାରି କରୁନାହାନ୍ତି, ଖାଲି କହୁଛନ୍ତି ଏ ଗାଁକୁ ସମସ୍ତ ସୁବିଧା ଅଛି କିନ୍ତୁ ଇନକ୍ୱାରିରେ ଆସୁନାହାନ୍ତି, ଘର ପାଉନାହାନ୍ତି, ଘର କାଟିଦେଉଛନ୍ତି, ଘର ଆସୁଛି କାଟିଦେଉଛନ୍ତି, ଘର ସେ ଗ୍ରାମରେ ଅଛନ୍ତି, ପାନୀୟ ଜଳ ନାହିଁ ଯେ ଚୁଆରୁ ଯାଇକି ଚୁଆ ଖୋଳିକି ପାଣି ଆଣି ପିଉଛୁ, ମଇଳା ପାଣି, ନଳକୂଅ ଖରାପ ହେଲେ ଦୁଇ ତିନି ମାସ ପର୍ଯ୍ୟନ୍ତ ଠିକ୍ କରୁନାହାନ୍ତି, ଲାଇନ୍ ନାହିଁ ଏ ଗ୍ରାମକୁ, ଖୁମ୍ବ ତୋପା ହେଇଛି କିନ୍ତୁ ଲାଇନ୍ ଆସୁନି, ବର୍ଷେ ହେଲାଣି ଲାଇନ୍ ନାହିଁ। ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ କୋତମ ପଞ୍ଚାୟତ ଖଇରା ସାହିରୁ କହୁଛି। କ'ଣ ସମସ୍ୟା ହେଇଛି କହିଲେ? ସମସ୍ୟା କ'ଣ, ଆମ ଗାଁରେ ତ ରାସ୍ତା ଏକରେ ନାହିଁ, କୌଣସି ଗାଡ଼ି ମଟର ବି ଆସିପାରୁନି, ଆମ ପିଲା ସ୍କୁଲ ନାହିଁ, ଆମ ପିଲା ବି ସ୍କୁଲ ଯାଇପାରୁନାହାନ୍ତି, ଯଦି ଯାଉଛନ୍ତି ପାଞ୍ଚ କିଲୋମିଟର ଯାଉଛନ୍ତି, ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ପିଲା ଅଙ୍ଗନବାଡ଼ିରେ ପାଠ ପଢ଼ୁଛନ୍ତି, ଆମ ପିଲା ପାଞ୍ଚ ବର୍ଷ ନହେଲେ ସ୍କୁଲ ଯାଇପାରୁନାହାନ୍ତି, କାହିଁକି ନା ରାସ୍ତା ନାହିଁ କି ସ୍କୁଲ ନାହିଁ, ଅଙ୍ଗନବାଡ଼ି ଅଙ୍ଗନବାଡ଼ି ବି ନାହିଁ, ଗୋଟେ ମିନି ଅଙ୍ଗନବାଡ଼ି କହିଲେ ସାକ୍ସନ କରାଇଦେବେ ତା ବି ନାହିଁ। ଆଉ କେତେ ଲୋକଙ୍କର ତ ଆଧାର କାର୍ଡ଼ ହେଇନି, ଏ ରାସନ କାର୍ଡ଼, ରାସନ କାର୍ଡ଼ ଆଡ଼୍ କରିବା ପାଇଁ ଆମ ଗାଁକୁ କଲେକ୍ଟର ଆସିଥିଲେ, ହଁ କରିଦେଇକି ଗଲେ, କହିଲେ ତୁମର ଯେତେ ଅଛି ଆଡ଼୍ କରିଦେବି, ତଥାପି ବ୍ଲକ ଦୌଡ଼ି ଦୌଡ଼ି ହେଇପାରିଲାନି। ଆଉ ନଳକୂଅ ଗୋଟିଏ, ତିରିଶ ଘର ବାସିନ୍ଦା ଆଜ୍ଞା, ଗୋଟିଏ ନଳକୂଅ ଯଦି ନଳକୂଅ ଭାଙ୍ଗୁଛି, ଆମେ ଆପ୍ଲାଏ କଲେ ପଞ୍ଚାୟତରୁ ବି ଆସିକି ସଜ କରିଦେଇକି ଯାଉନାହାନ୍ତି, ପନ୍ଦର ଦିନ କୋଡ଼ିଏ ଦିନ ଭିତରେ ବି ଯାଇକି ସଜ ହେଉଛି, କରେଣ୍ଟ ବି ନାହିଁ, ବର୍ଷେ ହେଲା କରେଣ୍ଟ କାଟି ଦେଇଛନ୍ତି, ହାତୀ ହାୱା ଚାରିକରେ ଆମେ କେମିତି ଅସୁବିଧାରେ ସମ୍ମୁଖୀନ ହେଉଛେ ଏଇଟା କହିବା ଭାରି ଇଏ। ଆଉ ଏଇଠି ନଳକୂଅ ଯଦି ଭାଙ୍ଗୁଛି, ଆମେ ପାଣି କେଉଁଠୁ ଆଣିବୁ, ଯାଇକି ଗୋଟେ ନଈ ଯାଇଛି ଆମର ଏଇକଡ଼େ ସାପୁଆ ନଈ, ସେଇଠୁ ଯାଇ ମଇଳା ପାଣି ଆଣିକିରି ଖାଉଛୁ, ଏବେ ନଈରେ ପାଣି ନାହିଁ, ଖରାଦିନ ଆସିଲା ଆମେ କେଉଁଠୁ ପାଣି ଆଣିକିରି ଖାଇବୁ, ଭାରି ଅସୁବିଧା ହେଉଛୁ ମଇଳା ପାଣି ଖାଇକିନା, ପିଲାଙ୍କର ବି ଦେହ ଝାଡ଼ା ବାନ୍ତି ରୋଗ ହେଉଛି, ତାପରେ ଆମର ଏଠି ଯେଉଁ ମାଆ ପ୍ରସ୍ତୁତି ମାଆ ବି ଯାଇପାରୁନାହାନ୍ତି ମେଡ଼ିକାଲ, କ'ଣ ଗାଡ଼ି ତ ଆସୁନି ମେଡ଼ିକାଲ ପାଇଁ, ତାଙ୍କ ପାଇଁ କାନ୍ଧରେ ତାଙ୍କୁ କାନ୍ଧେଇକି ନିଆଯାଉଛି, ନହେଲେ ଗୋଟେ ଇଏ କରିକି ଖଟିଆ କରିକି ତାକୁ ଭାର କରିକି ନେଇକି ଯାଉଛନ୍ତି। ଓଡ଼ିଶା ପ୍ଲସ୍ ଖବର ହିଁ।